ଖାଲି ଯୋଜନା ଉପରେ ଯୋଜନା କରିଦେଲେ ହେବନି, ଯୋଜନାକୁ ତ କାର୍ଯ୍ୟକାରୀ ମଧ୍ୟ କରିବାକୁ ପଡ଼ିବ। ଯେତେବେଳେ କରୋନା ସମୟ ଚାଲିଥିଲା, ସେତେବେଳେ କୌଣସି ରାଜନେତା, କୌଣସି କିଏ କିମ୍ବା କୌଣସି ଅଫିସର, କିଏ ଅଫିସର ଘର ଘରକୁ ବୁଲିକି ସଚେତନ କରୁନଥିଲେ କି ଘର ଘରକୁ ଯାଇକି କିଏ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିନଥିଲେ। କିନ୍ତୁ ଆମର ଅଙ୍ଗନବାଡ଼ି କର୍ମୀ, ଆମର ଆଶା ଦିଦି, ଆମର ମା ଭଉଣୀମାନେ ଘରକୁ ଘର ଯାଇ ନିଜର ପୁଅକୁ, ନିଜର ହଜବେଣ୍ଡକୁ ଛାଡ଼ିକି ମଧ୍ୟ ତାଙ୍କେ ନିଜର ଜୀବନକୁ ପାଣି ଛଡ଼େଇ, ନିଜର ଜୀବନକୁ ହାତରେ ଧରିକି ତାଙ୍କେ ଘର ଘର ଯାଇକି ଯାଇକି କରୋନା ସମୟରେ ତାଙ୍କେ ସଚେତନ କରିଥିଲେ। ସେଥିରେ ଜଣାପଡ଼ୁଛି ଆମ ଅଙ୍ଗନବାଡ଼ି କର୍ମୀଙ୍କର, ମୋର ମା ଭଉଣୀମାନଙ୍କର ଭୂମିକା କେତେ ଦୂର ଅଛି। କିନ୍ତୁ ରାଜ୍ୟ ସରକାର ସେଇଟା ଦେଖିପାରୁନାହାନ୍ତି। 1975 ମସିହାରେ ଯେତେବେଳେ ମାତୃହାସ ପୁତ୍ର ହ୍ରାସ ଯେଉଁଟା ଚାଲିଥିଲା, ପାଖାପାଖି 85% ସେତେବେଳେ ବଢ଼ିଯାଇଥିଲା। ସେତେବେଳକୁ ITDC ତରଫରୁ ପୁରା ଅଲ୍ ଓଭର ଇଣ୍ଡିଆରେ 33 ଗୋଟି ଅର୍ଗାନାଇଜେସନ୍ କରାହେଇଥିଲା। ପୁରା 33 ଗୋଟି ପ୍ରାୟ ଅର୍ଗାନାଇଜେସନ୍ କରାହେଇଥିଲା। 2002 ମସିହାରେ ମୋର ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ମା ମାନେ ନିଜର ଯେଉଁ ଦକ୍ଷତା ଦେଖେଇକି ଯେଉଁ କାମ କଲେ, 2002 ମସିହାରେ ମାତୃହାସ ପୁତ୍ରହାସ ଯେଉଁଟା ପାଖାପାଖି, ମାତୃମୃତ୍ୟୁହାସ ଯେଉଁଟା ପାଖାପାଖି 65% ସେଇଟା କମି ଯାଇଥିଲା। ସେଇଟା କେବଳ ଆମର ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ମା ମାନଙ୍କ ପାଇଁ ବୋଲିକି ସେଇଟା ସଫଳ ହେଇଥିଲା। 2002 ମସିହାରେ ଯଦି 65% ଥିଲା, ତ ଆଜିକୁ 20 ବର୍ଷ ହେଲାଣି, ପାଖାପାଖି ସେଇଟା ବହୁତ ହ୍ରାସ କମିଯାଇଛି, ବହୁତ ମାତ୍ରାରେ ସେଇଟା କମିଯାଇଛି। କେବଳ ମୋର ମା ମାନଙ୍କ ପାଇଁ ହିଁ ଏସବୁ ହେଇଥିଲା। କେବଳ ମା ମାନଙ୍କ ପାଇଁ ଏସବୁ ହେଇଥିଲା। କିନ୍ତୁ ରାଜ୍ୟ ସରକାରକୁ ଏବେ ମଧ୍ୟ ସେଇଟା ଦେଖାଯାଉନାହିଁ। ରାଜ୍ୟ ସରକାରକୁ ଏବେ ମଧ୍ୟ କର୍ଣ୍ଣପାତରେ ଯାଇପାରୁନାହିଁ। ରାଜ୍ୟ ସରକାର ଦାଣ୍ଡରେ ମା ମାନେ ଯାଇକି ଏବେ ବି ବସୁଛନ୍ତି, ଏବେ ଯାଇ ବି ବସୁଛନ୍ତି। ରାତି ଅଧରେ ତାଙ୍କେ କେମିତି ଶୋଉଛନ୍ତି, କେମିତି କରୁଛନ୍ତି, କେମିତି ଖାଉଛନ୍ତି, ସେ କଥା ମଧ୍ୟ ତାଙ୍କୁ ଏବେ ଯାଇ ବି ଦେଖାଯାଉନି। ଆଉ କେତେ କଲେ କ'ଣ, ମା ଭଉଣୀମାନେ କେତେ କଲେ ଯାଇକି ଦେଖାଦେବ? ମା ମାନେ ପୁତ୍ର ଗୋଟେ, ମା ଗୋଟେ ଯେତେବେଳେ ଗର୍ଭରେ ପିଲା ରହୁଛି, ମା ଯେତିକି କଷ୍ଟ ପଡ଼ୁଛି, ମା ଯେତିକି କଷ୍ଟ ସମ୍ଭାଳୁଛି, ଯେତିକି କାମ କରୁଛି, ସେତିକି କାମ ଗୋଟେ ଅଙ୍ଗନବାଡ଼ି ଦିଦି କରୁଛି। ତ ସେଇଟା ଗୋଟେ ମା ଠାରୁ କମ୍ ନାହିଁ। ଗୋଟେ ପିଲା ପାଇଁ ଯଦି ସେକେଣ୍ଡ ମା ହେବ, ତାହେଲେ ଆପଣମାନେ ହିଁ ସେକେଣ୍ଡ ମା ହେଇକି ଅଛନ୍ତି। ତ ଆମର ସମର୍ଥନଟା ଭାରତୀୟ ଜନତା ପାର୍ଟି ତରଫରୁ, ମୋ ତରଫରୁ, ଆମର ଭାଇମାନଙ୍କ ତରଫରୁ ଆପଣଙ୍କୁ ସମର୍ଥନ ପୂର୍ଣ୍ଣ ମାତ୍ରାରେ ମିଳିବ। ଆଉ ଆପଣଙ୍କର ଯଦି କେତେବେଳେ କିଛି ଦରକାର ବି ପଡ଼ିପାରେ, ତ ଆମ ଈଶ୍ୱର ଭାଇ ବି ଅଛନ୍ତି। ମୁଁ ଯଦି ନଥିଲେ ବି ଈଶ୍ୱର ଭାଇ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ। ତ ସେତିକି କହିକି ବିରାମ।